ବନ୍ଧୁଗଣ ଆମେ ସମସ୍ତେ ଜାଣିଛେ ଇଏ ଭାରତୀୟ ରାଜନୀତିରେ ଆଜିର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ତାଙ୍କର ପବ୍ଲିକ୍ ଲାଇଫ କୋଡ଼ିଏ ବର୍ଷ ପୂର୍ତ୍ତି କରିଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ବାର ବର୍ଷ ଏବଂ ଆଠ ବର୍ଷ ଶାସନ କାଳରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଭାଇଛନ୍ତି ইয়ে এক গৌৰৱময় ইতিহাস গোটেই নেতৃত্ব পৰিৱৰ্তন হয় ক'ভল ভাৱেৰে সেই ৰাজ্য হও কি দেশ হও ই আম চামাৰে আমে দেখি পাৰ যিয়ে গোটেই সময়ৰে গুজৰাট মডেল কহিলে দেশৰে অত্যুক্তি হও নীতিৰে বিৰোধী দল থাকে শাসক দল থায় ଏବଂ ବିରୋଧୀ ଦଳ ତା'ର ଗଠନମୂଳକ ବିରୋଧ କରିବାର ଦାୟିତ୍ୱ ମଧ୍ୟ ଥାଏ ଏବଂ କେନ୍ଦ୍ରରେ ଉପା ସରକାର ଥିଲାବେଳେ ଯେଉଁଭଳି ଭାବରେ ଏକ ବିରାଟ ଷଡ଼ଯନ୍ତ୍ରର ଶିକାର ହୋଇ ହେବା ସତ୍ତ୍ୱେ ଆଜି ଆମର ନେତାଜୀ ଆମ ସାମ୍ନାରେ ଅଛନ୍ତି ନୀଳକଣ୍ଠ ବୋଲି ଯାହାକୁ ଆହ୍ୱାନ କରିଥିଲେ ଏବଂ ସେ ଷଡ଼ଯନ୍ତ୍ରର ଶିକାର ମଧ୍ୟ କେବଳ ନରେନ୍ଦ୍ର ମୋଦି ହୋଇନଥିଲେ ଆଜି ଆମ ସାମ୍ନାରେ ଯିଏ ଉପସ୍ଥିତ ଅଛନ୍ତି ଆମର ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଜୀ ସେଇମାନଙ୍କ ନେତୃତ୍ୱ ମାଧ୍ୟମରେ ଗୁଜୁରାଟ ମଡ଼େଲ ବୋଲି ଦେଶରେ ପ୍ରଚାରିଥିଲା କେବଳ ପ୍ରଚାର ପ୍ରସାର ହେଇନି ସେ ସମୟର ଉପା ସରକାରର ପ୍ରଧାନମନ୍ତ୍ରୀ ମଧ୍ୟ ସେ ପ୍ଲାନିଂ କମିଶନର ସବୁର ଯୋଜନାର ଶ୍ରେୟ ମଧ୍ୟ ଗୁଜୁରାଟକୁ ପ୍ରଦାନ କରିଥିଲେ ସେହିଭଳି ଭାବରେ ଆଜି ଆଠ ବର୍ଷର ଶାସନ କାଳ ମୁଁ ସେ ସମ୍ପର୍କରେ ସମୟ ପ୍ରତି ମୁଁ ସଚେତନତା ଅଛି ସେ ସମ୍ପର୍କରେ କହୁନାହିଁ କିନ୍ତୁ ଆଜି ବିଶ୍ୱରେ ଯେଉଁଭଳି ଭାବରେ ଭାରତବର୍ଷର ଏକ ସୁନାମ ଅର୍ଜନ କରିଛି ପ୍ରତ୍ୟେକ ଭାରତୀୟଙ୍କୁ ଆଜି ଗୌରବାନ୍ୱିତ କରିଛି ସେହିଭଳି ଭାବରେ ଆମେ ଯଦି ଦେଖିବା ଯେ ଏ ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ପ୍ରସାରଣ ଯେଉଁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବାର ଯିଏ ନେତୃତ୍ୱ ନେଇଛନ୍ତି ଅମିତ ଶାହାଜୀ ଆମେ ସମସ୍ତେ ଜାଣିଛେ ତାଙ୍କର ମଧ୍ୟ ଜୀବନ ଏକ କାର୍ଯ୍ୟକର୍ତ୍ତା ଭାବରେ ତେର ବର୍ଷ ବୟସରୁ ଛାତ୍ର ଜୀବନରୁ ସମାଜସେବା କରିବା ଏବଂ ରାଜନୀତି କରିବା ପାଇଁ ଆଗ୍ରହ ତାଙ୍କୁ ଆଜି ଆମ ସମସ୍ତଙ୍କ ଭିତରକୁ ନେଇ ଆସିଥିଲା ସେଇ ତେର ବର୍ଷର ବାଳକ ଆଜି କେଉଁଭଳି ଭାବରେ ନିଜର ଦକ୍ଷତା ମାଧ୍ୟମରେ ନିଜର ପ୍ରତିଭା ମାଧ୍ୟମରେ ଆଜି ସିଏ ନିଜର ନେତୃତ୍ୱ ସହ ଭାରତ ମାଭାରତୀର ସେବା କରିବା ପାଇଁ ଆଜି ଯଦି ଆମେ ସୁରକ୍ଷିତ ଭାବରେ ଦେଶ ଭିତରେ ଆଜି ବିଚରଣ କରୁଛେ ସେହି କାର୍ଯ୍ୟ ଦକ୍ଷତା ଏବଂ ନିଜର ପ୍ରତିବଦ୍ଧତା ମହାଭାରତୀର ସେବା କରିବା ପାଇଁ ଆଜି ସିଏ ଲେଫ୍ଟ ୱିଙ୍ଗ୍ ଏକ୍ସଟ୍ରିମିଷ୍ଟର କଥା ହେଉ କି ଆପଣଙ୍କର ବିଭିନ୍ନ ପ୍ରକାର ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ରକାରୀଙ୍କୁ ପଣ୍ଡ କରିବାର କଥା ହେଉ କି ସର୍ବୋପରି ଗତ ଅଗଷ୍ଟ ପାଞ୍ଚ ତାରିଖ ଦିନ ଦୁଇ ବର୍ଷ ତିନି ବର୍ଷ ପୂର୍ତ୍ତି ହୋଇଛି ଆମେ ସମସ୍ତେ ଜାଣିଛେ ସେ ଐତିହାସିକ କାଶ୍ମୀରର ତିନିଶହ ଧାରା ତିନିଶହ ସତୁରି ଏବଂ ପଇଁତିରିଶ ଏ ଭଳି ଯେଉଁ ଧାରାକୁ ଉଚ୍ଛେଦ କରି ଆଜି ସମଗ୍ର ଭାରତବର୍ଷର ମା ଭାରତୀକୁ ଏକାକାର କରି ଯେଉଁଭଳି ଭାବରେ ସ୍ୱରୂପ ସିଏ ଆମ ସାମ୍ନାରେ ଦେଲେ ଆମେ ଅଗଷ୍ଟ ପାଞ୍ଚ ପାଞ୍ଚ ତାରିଖ ଦୁଇ ହଜାର ଉଣେଇଶ ମସିହା ଏବଂ ସେଦିନର ଯେଉଁ ଡିବେଟ୍ ସେ ଡିବେଟ୍ କେବଳ ଗଣମାଧ୍ୟମ ପାଇଁ ନଥିଲା ଲକ୍ଷ ଲକ୍ଷ କୋଟି କୋଟି ଭାରତୀୟଙ୍କ ପାଇଁ ଥିଲା ଯେତେବେଳେ ସେ ବିଲ୍ଟି ପାସ୍ ହେଉଥିଲା ମା ଭାରତୀ ପାଇଁ ପିଓ पिओके जीवन दबाई जो उच्चारण से आचरण भारती सेवा सचरण आम्ही त्याचे महाभारतीपर दीर्घ राजनैतिक संघर्ष नाहीके आसी तिथे अनेक षडजंत्र शिकार होईल आज प्रभु लिंगराजं दर्शन कला कलाब आज श्रावण मासर शेष सोमवार जो प्रोग्राम हा ଯେଉଁଥିରେ ଏଇ ପ୍ରୋଗ୍ରାମ୍କୁ ଯେତେବେଳେ କରାଯାଇଗଲା ସେତିକିବେଳେ ମୁଁ ଧର୍ମେନ୍ଦ୍ର ଭାଇଙ୍କୁ ପଚାରିଥିଲି ଯେ ମାର୍ଗଦର୍ଶିର ମାସ ଶେଷ ସୋମବାର ଏବଂ ପ୍ରବଳ ଭିଡ଼ ହେବାର ଅଛି ସୁଯୋଗ ଆମେ କେମିତି କରେଇବା ଟିକେ କଷ୍ଟ ହୋଇପାରେ ଧର୍ମେନ୍ଦ୍ର କହିଲେ ନାଇଁ ନିଶ୍ଚିତ ରୂପେ ସେଇ ସୋମବାର ହିଁ ଦର୍ଶନ ହେବ ସେଇ ସୋମବାରର ସକାଳ ସମୟରେ ଆମେ ଦର୍ଶନ କରିବା ମୋର ମନେ ପଡ଼ିଲା ସେହିଦିନ ଯେଉଁଦିନ ସେ ଷଡ଼ଯନ୍ତ୍ରର ଶିକାର ହୋଇ ଯେଉଁଭଳି ଭାବରେ ସାରା ଭାରତବର୍ଷକୁ ବିଚରଣ କରୁଥିଲେ ସେହି ସମୟରେ ଆମେ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲେ ଏବଂ ପାଖରେ ସେ ଦିନଠାରୁ ଦେଖି ଆସିଛୁ ଯେଉଁଭଳି ଭାବରେ ଆଜିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ସେହି ସମୟରୁ ଜଡ଼ିତ ହୋଇ ରହି ଆଜି ଯେଉଁଭଳି ଭାବରେ ନିଜର ଦକ୍ଷତା ଯୋଗୁଁ ନିଜକୁ ରାଜନୀତିରେ ପ୍ରତିଷ୍ଠା ସହିତ କାର୍ଯ୍ୟ ଦକ୍ଷତା ପାଇଁ ନିଜକୁ ଦେଶମାତୃକାର ସେବା କରିବା ପାଇଁ ଯେଉଁଭଳି ଭାବରେ ନିଜକୁ ପ୍ରତିଷ୍ଠା କରିଛନ୍ତି ତାହା ସର୍ବୋପରି ଅନୁକରଣୀୟ ଏବଂ ପ୍ରେରଣାଦାୟୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଯେଉଁ ସମ୍ମାନ ଯେଉଁ ଓଡ଼ିଶାର ସେବା କରିବାର ଯେଉଁ ଯୁଗ ଏଭଳି ଏକ ପ୍ରବୁଦ୍ଧ ବର୍ଗ ଯେଉଁମାନେ ବସିଛନ୍ତି বৌদ্ধিকতা জগতর সমস্তে আপন মানে জনে জনে বিজ্ঞপ সে দৃষ্টির মু আপন মান সামনে জনে সাধারণ কার্যকর্তা ভাবে ভারতীয় জনতা পার্টির সভাপতির দায়িত্ব নিয়েছি আজ মোদী সরকার ঠার হাজার চৌদর আজ পর্যন্ত যেভাবে ভাবে আমি সম্মানিত হয়েছে আজ কিছু দিন তবে ভারতবর্ষ মহামহিম রাষ্ট্রপতি দ্রৌপদী মুর্মু যেভাবে ভাবে ଓଡ଼ିଆ ଝିଅ ଅଧୁଷିତ କେଉଁଝର ଜିଲ୍ଲାର ଆଉ ସର୍ବୋପରି ସେ ଯେଉଁଭଳି ଭାବରେ ତାଙ୍କୁ ମୋଦିଜୀଙ୍କୁ ନେଇ ସମ୍ମାନିତ କରିଛନ୍ତି ଏବଂ ଆଜି କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ପଢ଼ି ଯାହାକୁ ଉଜ୍ଜଳା ମ୍ୟାନ୍ ବୋଲି ଆମେ ଭାବୁଥିଲେ ସିଏ ଆଜି ମନ୍ତ୍ରୀ ଅଛନ୍ତି ନୂଆ ଶିକ୍ଷାନୀତିକୁ ପ୍ରଚଳନ କରିବା ପାଇଁ ସିଏ ଅଛନ୍ତି ଏବଂ ତାଙ୍କ ସହିତ ରେଲୱେ ଏବଂ ଆଇଟି ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ ଜଳଶକ୍ତି ଏବଂ ଟ୍ରାଇବାଲ୍ ମିନିଷ୍ଟର ଆପଣଙ୍କର ଆମର ବିଶ୍ୱେଶ୍ୱର ଟୁଡ଼ୁ ମହୋଦୟ ଅଛନ୍ତି ସେଇଭଳି ଯଦି ଆମେ ଦେଖିବା ଯେତିକି ସାମ୍ବିଧାନିକ ପଦ ପଦବୀ ଅଛି ସେ ସିଏଜିରେ ଗିରିଶ ମୁର୍ମୁ ହୁଅନ୍ତୁ କି ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଆମ ବୁଦ୍ଧନଗରର ଡିଏମ୍ ସ୍କୁଲ୍ର ଛାତ୍ର ଅଶୋକ ଦାସ ଅଛନ୍ତି ସେହିଭଳି ଭାବ ଶକ୍ତିକାନ୍ତ ଦାସ ଅଛନ୍ତି ଇଏ ଆମ ସମସ୍ତଙ୍କୁ ଗର୍ବିତ କରିଛି ଯଦି ହିସାବ ମୁଁ ଦେବି ଇଏ ଓଡ଼ିଆ ବ୍ୟକ୍ତିତ୍ୱ ବର୍ତ୍ତମାନ ଓଡ଼ିଶାର ବୌଦ୍ଧିକତାର ପ୍ରତୀକ ଭାବରେ ସମଗ୍ର ଭାରତବର୍ଷରେ ଯେଉଁ ସ୍ଥାନ ନିରୂପଣ କରିଛନ୍ତି ପ୍ରତ୍ୟେକ ଓଡ଼ିଆ ଭାବରେ ଆମ ସମସ୍ତଙ୍କୁ ଗର୍ବ ଅନୁଭବ କରାଇଛି ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଯେଉଁ ନେତୃତ୍ୱ ମାଧ୍ୟମରେ ଗୋଟିଏ ଦେଶର ପରିବର୍ତ୍ତନ ହୁଏ ଗୋଟେ ରାଜ୍ୟର ପରିବର୍ତ୍ତନ ହୁଏ ଓଡ଼ିଶାର ଯେଉଁ ବିରାଟ ସମ୍ଭାବନା ଅଛି ସେ ସମ୍ଭାବନାର ଉଚିତ ନେତୃତ୍ୱ ମଧ୍ୟ ପରିବର୍ତ୍ତନ କରିପାରିବ